ନମସ୍କାର ବାବୁ। କଥାଟି ଗତକାଲିର। ଆମେ ତ ହେଲୁ ଗାଉଁଳି ଆଦିବାସୀ। ହଳଦୀ ଚାଷ ପାଇଁ ଜଙ୍ଗଲ ନ ଗଲେ ଦିନ କଟେନା। ହଳଦୀ ବାଡ଼ିରେ ଫାସଟେ ଦେଇଥିଲି। ସେଥିରେ ଲାଗିଥାଏ ଗୋଟିଏ କୁକୁଡ଼ା। ତାକୁ ଦେଖି ପାଗଳି ମୋର ଡେଇଁ ଚାଲିଛି। ଜିଦି ଧରିଲା ଏଇଠି ଖାଇବ ବୋଲି। ପାଗଳିଟା ନା, ମନ କାଳେ କଷ୍ଟ ହେବ ବୋଲି ଯାହା ମୋ ପାଖରେ ଥିଲା ତାକୁ ଲଗେଇ ରୋଷେଇ କଲି। ଏ ଖାଇବା ହୁଏତ ଆପଣଙ୍କ ସହରୀ ହୋଟେଲ ପରି ସ୍ୱାଦିଷ୍ଟ ହୋଇନପାରେ, କିନ୍ତୁ ବାବୁ, ଏଥିରେ ମୋର ଭଲ ପାଇବା ରହିଛି ମୋ ଗୃହିଣୀ ପାଇଁ। ଅନୁରୋଧ ରହିଲା ବାବୁ, ଏ ଖାଇବାରେ ଆଖି ପକେଇବେନି, କାଳେ ମୋ ଗୃହିଣୀର କିଛି ହେଇଯିବ